ମାଣ୍ଡରେ ବଧୁ ହତ୍ୟା ଘଟଣା ମୃତ ମହିଳାଙ୍କ ସ୍ୱାମୀଙ୍କୁ କୋର୍ଟ ଚାଲାଣ ସୂଚନା ଦେଲେ ଡିସିପି ଉମାଶଙ୍କର ଦାସ କହିଲେ ପରିବାର ଲୋକଙ୍କ ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ ସୁନ୍ଦରଗଡ଼ ତଳସରାରେ ଚାଞ୍ଚଲ୍ୟ ଚାରିମାସର ଗର୍ଭବତୀ ନାବାଳିକା ପ୍ରେମିକାକୁ କିରୋସିନ ଢାଳି ଜାଳିଦେଲା ପ୍ରେମିକ ଅଭିଯୁକ୍ତ ଫେରାର ପୁଲିସର ଛାନଭିନ ଆରମ୍ଭ ସଂସଦ ଢାନ୍ସାରେ ହେବ ବିଧାନସଭା ମୌସୁମୀ ଅଧିବେଶନ ବିଧାୟକଙ୍କ ସିଟ୍ ସାମ୍ନାରେ ଲାଗିବ ସିଲ୍ଡ କାଚ ଦର୍ଶକଙ୍କ ସିଟ୍ରେ ବସିବ ବିଧାୟକ ପରସ୍ପର ମଧ୍ୟରେ 4 ଫୁଟର ଦୂରତା ପ୍ରଶ୍ନକାଳ ଛଡ଼ା ଅନ୍ୟ ସବୁ ନିୟମାନୁସାରେ ହେବ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର କରୋନା ପାଇଁ ଋଣ ପରିଶୋଧ କରିବାକୁ ମିଳିଲା ଅଧିକ 2 ବର୍ଷର ସମୟ ଦେଖାଇବାକୁ ହେବ ରୋଜଗାର ହରାଇବା ଓ ଦରମା କାଟର ଦସ୍ତାବିଜ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ 24 ମାସର ମୋରାଟିୟମ୍ ରାଜ୍ୟରେ ଆଜି 4,199 ନୂଆ ଆକ୍ରାନ୍ତ ଚିହ୍ନଟ ସଙ୍ଗରୋଧରେ 2,453 ଓ ସ୍ଥାନୀୟ ଅଞ୍ଚଳରୁ 1736 ଖୋର୍ଦ୍ଧାରୁ ସର୍ବାଧିକ 711 ପଜିଟିଭ୍ କରୋନା ଯୋଦ୍ଧାଙ୍କୁ ଠକିଦେଲେ ରାଜ୍ୟ ସରକାର ପାରିଶ୍ରମିକ ବଦଳରେ ଛଟେଇର ଛାଟ ରାଜରାସ୍ତାରେ ଶହ ଶହ ପାରାମେଡିକାଲ କର୍ମଚାରୀଙ୍କ ବିକ୍ଷୋଭ ଗଞ୍ଜାମରୁ ଆସିଲା କୋଭିଡ ପରିଚାଳନାର ଦୟନୀୟ ଚିତ୍ର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାରଙ୍କ ସତର୍କତା ଟ୍ୱିନ୍ ସିଟିର କୋଭିଡ ହସ୍ପିଟାଲରେ ଚାଲିଛି ମକ୍ଡ୍ରିଲ୍ ସମ୍ କିମ୍ସ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ମକ୍ଡ୍ରିଲ୍ ଅଗ୍ନି ନିର୍ବାପକ ଯନ୍ତ୍ରର ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ଫୁଲୁଛି ଜଳକା ମଥାନୀଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ବନ୍ୟା ଆଶଙ୍କା ନେଇ ଭୟଭୀତ ଅବସ୍ଥାରେ 10ଟି ପଞ୍ଚାୟତବାସୀ ସେପଟେ ହୀରାକୁଦରେ ଖୋଲିଲା 5ଟି ଗେଟ୍ ବୁଦ୍ଧଲିଙ୍ଗ ରମାପୁର ମାମୁ ଭଣଜା ଘାଇକୁ ନେଇ ବଢ଼ୁଛି ବିବାଦ କଂଗ୍ରେସର ସାଂଘାତିକ ଅଭିଯୋଗ ମୁଖା ଖୋଲିଯିବା ଭୟରେ ଠିକ୍ ଭାବେ ହେଉନି ତଦନ୍ତ ଘଟଣା ଦିନ କେଉଁ ଅଧିକାରୀ ଥିଲେ ଉଠିଲା ପ୍ରଶ୍ନ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ସରୁଛି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ରିମାଣ୍ଡ ଅବଧି ଜାମିନ ପାଇଁ ଆବେଦନ କରିପାରନ୍ତି ରିୟା ସେପଟେ ଡ୍ରଗ୍ସ ଲିଙ୍କ କାରବାରରେ ଦୀପିକାଙ୍କୁ ହୋଇପାରେ ସମନ